ନିୟମର ଧଜିଆ ଉଡ଼ିଲା। ଆଉ ଏକାଠି ହେଲେ ଶହ ଶହ ଲୋକ, ପୋଖରୀରେ ପଶିଲେ ଆଉ ମାଛ ଧରିଲେ। ମାସ୍କ ପିନ୍ଧିବା ତ ଦୂରର କଥା, କେହି କିଛି ମାନିଲେ ନାହିଁ। ଏ ଦୃଶ୍ୟ ହେଉଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଉମା ପଞ୍ଚାୟତର ଉମା ଗାଁର ଦୃଶ୍ୟ। ସତେ ଯେମିତି କୌଣସି ମେଳା ପଡ଼ିଛି। ଶହ ଶହ ଲୋକ ପୋଖରୀ ଭିତରେ ପଶି ମାଛ ଧରୁଛନ୍ତି। କେବଳ ଲୋକ ମାଛ ଧରୁନାହାନ୍ତି, ଆଉ କିଏ ମାଛ କିଣିବା ପାଇଁ ପୋଖରୀ ହୁଡ଼ାରେ ଛିଡ଼ା ହୋଇ ରହିଛନ୍ତି। ଏତେ ସଂଖ୍ୟାରେ ଲୋକ ଘଣ୍ଟା ଘଣ୍ଟା ଧରି ମାଛ ଧରି ଚାଲୁଥିଲେ ମଧ୍ୟ ନା ଏ ଖବର ଥିଲା ପ୍ରଶାସନ ପାଖରେ। ଗୋଟିଏ ପଟେ କୋଭିଡ ନିୟମ ମାନିବା ପାଇଁ ସରକାରଙ୍କ ପକ୍ଷରୁ କୁହାଯାଉଥିବା ବେଳେ କଣ୍ଟାମାଳରେ ସିଧାସଳଖ ଭାବେ ଉଡ଼ିଛି କୋଭିଡ ନିୟମର ଧଜିଆ। ଆଉ ମାଛ ଧରିବା ପାଇଁ ସବୁ ହୋଇଛନ୍ତି ଏକାଠି। କରୋନା କହର ସମୟରେ ଏହି ଦୃଶ୍ୟ ସମସ୍ତଙ୍କୁ ତାଜୁବ କରିଦେଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।